ଏ କାହିଁ ଏମିତି ତରତର ହେଉଛ ଯେ? କ'ଣ ଆଉ କରିବା ଦରକାର? ସରକାର ପରା ଅବସର ଦେଇଦେଲେ, ପେନସନ୍ ଦେଲେ, କହିଲେ ଖାଇ ପିଇ ମଉଜ ମଜଲିସ୍ କର, ରେଷ୍ଟ ନିଅ। ଢେର କଲ, ଏବେ ବସ ହଉ, ଚାଲୁନ ପିଲାମାନଙ୍କ ପାଖରୁ ବୁଲି ଆସିବା। ଆରେ କି କଥା ଇଏ? ମୁଁ କ'ଣ କରୁଛି କି? ଆରେ ମୋର ଚେୟାର ପକାଇ ବସିବା କଥା। ହଉ ହଉ, ଚା କପ୍ଟା ନିଅ, ମୁଁ ଦେଖେ କିଏ କିଏ ଆଜି କାମ କରୁଛନ୍ତି। ନିଜେ ନ ରହିଲେ କିଛି କ'ଣ ହବ? ରାତିର ସପନ ବୋଧେ ତାଙ୍କୁ ସକାଳକୁ କୁତ୍ କୁତ୍ କରନ୍ତି, ସ୍ଥିର କରି ବସେଇ ଦିଅନ୍ତିନି। ଖୁବ୍ ତରତର ହୋଇ ବାହାରି ପଡ଼ନ୍ତି ସେ ଟାଙ୍ଗରା ନିଛାଟିଆ ପରିତ୍ୟକ୍ତ ପଡ଼ିଆକୁ। ଏ ଗଛ ପ୍ରୀତି ତାଙ୍କର ଜନ୍ମଜାତକରୁ ଗଡ଼ି ଆସିଛି। ବେଳେବେଳେ ମୁଁ ବି ଅଚାନକ ମାଡ଼ିଯାଏ ଗଛ ଲଗାଯାଇଥିବା ଜାଗାକୁ। କୁନି କୁନି ଗଛର ମୁହଁ କାହାକୁ ବା ଆକର୍ଷିତ ନ କରେ କହିଲ? ମୋତେ ଲାଗେ ସତେ ଯେମିତି ସେମାନେ ହସନ୍ତି, ହାତ ଠାରି ଡାକନ୍ତି ଟିକିଏ ଗେଲ ହେବା ପାଇଁ। ସେ ପାଇଁ ମୁଁ ବି ଧାଇଁଯାଏ। ହେଲେ ଥରୁଟିଏ ବି ତାଙ୍କୁ ଚେୟାର ପକାଇ ବସିବାର ଦେଖିନି। ହାଣୁଥିବେ, ପୋତୁଥିବେ, ବାଛୁଥିବେ, ଝାଡ଼ୁଥିବେ ଅବା ପାଣି ଦେଉଥିବେ। କିଛି ନା କିଛି କରୁଥିବେ ତ ନିଶ୍ଚୟ। ତାଙ୍କର ଝାଳ ସରସର ଦେହଟା ଚକମକ କରୁଥିବ ସୁନେଲି କିରଣରେ। ଝାଳ ପିଇ ଯାଉଥିବ ଓଠ। ନଜରରେ ନଥିବି ମୁଁ, କାମରେ ମସଗୁଲ ରହିଥିବେ ସେ। ହଠାତ୍ କାହାର ଶବ୍ଦରେ ଚମକି ଉଠିଲା ପରି ଗାମୁଛାରେ ଝାଡ଼ି ଝୁଡ଼ି ହୋଇ ଏଇ ତ ଏଇଲା ଏ ମୂଳରୁ ଉଇ ଛଡ଼ଉଥିଲି। ମନେ ମନେ ହସି ଉଠେ ମୁଁ। କେହି ମାନୁ କି ନ ମାନୁ, ସତରେ ମୋ ଜାଣିବାରେ ଏ ପୁରୁଷ ଜାତି ଯେତେ ବୁଦ୍ଧିମାନ, ବଳବାନ, କ୍ରୋଧୀ ହେଲେ ମଧ୍ୟ ସମୟ ସମୟେ ନିଜ ଘରଣୀଙ୍କ ପାଖରେ ଖୁବ୍ ନରମି ଯାଆନ୍ତି। କ'ଣ ମିଛ କହିଲି କି? ସତ କହିବାକୁ ଗଲେ ଆଙ୍କ ଝାଳ ସରସର ଦେହଟା ମୋତେ ବହୁତ ସତେଜ ଆଉ ସବୁଜ ଲାଗେ। ଟିକିଏ ଶାରୀରିକ ପରିଶ୍ରମ କରିବା ତ ଶରୀର ପାଇଁ ନିହାତି ଜରୁରୀ। ନଚେତ୍ ଶରୀର ସୁସ୍ଥ ରହିବ କେମିତି? ଶରୀର ସୁସ୍ଥ ନ ରହିଲେ ସବୁ ତ ବିଷମୟ, ସରାଗହୀନ। ଶାରୀରିକ ଓ ମାନସିକ ସୁସ୍ଥତାକୁ ବଜାୟ ରଖିବାକୁ ହେଲେ ଶାରୀରିକ ପରିଶ୍ରମ ତ କରିବା ନିହାତି ଜରୁରୀ। ପୁଣି ମୁକ୍ତ ବାୟୁରେ ଭ୍ରମଣ କରିବାର ସୁଯୋଗ। ଅପରପକ୍ଷେ ବୃକ୍ଷ ହେଉଛି ଆମର ଉପାସ୍ୟ ଦାରୁ ଦେବତା। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଜୀବଜଗତ ତିଷ୍ଠିବା କ'ଣ ସମ୍ଭବ କି? ଜୀବଜଗତ ଭିତରେ ତ ଆମେ। ଜନ୍ମରୁ ମୃତ୍ୟୁ ଯାଏ ଏ ଗଛ ଆମର ସେବା କରି କରି ଚାଲିଛନ୍ତି। ତାହେଲେ ତାଙ୍କର ବଂଶ ବୃଦ୍ଧି କରିବାରେ, ସୁରକ୍ଷା ଦେବାରେ ଆମେ ତ୍ରୁଟି କରିବା କାହିଁକି? ବହୁତଳ ପ୍ରାସାଦ ନିର୍ମାଣ, ଯାନବାହନ ଚଳାଚଳ, ଶିଳ୍ପାଞ୍ଚଳ ପ୍ରତିଷ୍ଠା, ଜନସଂଖ୍ୟା ବୃଦ୍ଧି, ଲାଭଖୋର ଦଲାଲମାନଙ୍କର ଗଛ ଚୋରି ପରିବେଶକୁ ବହୁମାତ୍ରାରେ ପ୍ରଭାବିତ କଲାଣି। ଫଳରେ ପରିବେଶ ପ୍ରଦୂଷଣ ହେଉଛି, ତାପମାତ୍ରା ବୃଦ୍ଧି ପାଉଛି। ଆମେ ସୁସ୍ଥରେ ତାହେଲେ ବଞ୍ଚିବା କେମିତି? ଯଦି ପ୍ରତ୍ୟେକ ମଣିଷ ବୃକ୍ଷରୋପଣ ଉପରେ ଦୃଷ୍ଟି ଦିଅନ୍ତେ ଏବଂ ଗଛକୁ ସୁରକ୍ଷା ଦିଅନ୍ତେ, ଏ ପୃଥିବୀ ଚିରସବୁଜ, ଚିରଭାସ୍ୱର ଓ ଚିର ମହିମାମଣ୍ଡିତ ହୋଇ ଉଠନ୍ତା। ଯେମିତିକି ଆମ ପ୍ରଧାନ ସାର୍ ତାଙ୍କ ନିର୍ଗତ ଝାଳ ଦ୍ୱାରା ଗୋଟିଏ ଟାଙ୍ଗରା ଭୂଇଁକୁ କିପରି ସବୁଜ ଶ୍ରୀରେ ବିମଣ୍ଡିତ କରିଛନ୍ତି। ଏବେ ଏବେ ଗଛମାନେ ତାଙ୍କୁ ହାତ ଠାରି ଡାକୁଛନ୍ତି, ଆସନ୍ତୁ ସାର୍, ଗଛ ମୂଳରେ ବସନ୍ତୁ, ଆମେ ଆପଣଙ୍କ ଝାଳ ପୋଛି ଦେବୁ, ଆପଣଙ୍କ ଥକାପଣ ମେଣ୍ଟାଇ ଦେବୁ, ଆପଣଙ୍କୁ ସୁସ୍ଥ କରି ରଖିବୁ। ସତରେ
ଏଇ ଗଛମାନେ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଏମାନେ ଆମର ମନ ବୁଝନ୍ତି, ଫୁଲ ଫଳ ଛାଇ ସବୁକିଛି ଦିଅନ୍ତି। ଆମେ ଯେଉଁ ବାୟୁ ସେବନ କରୁଛେ, ଯେଉଁ ଜଳପାନ କରୁଛେ, ଯେଉଁ ଖାଦ୍ୟ ଖାଇ ବଞ୍ଚୁଛେ, ସବୁ ୟାଙ୍କରି ଦାନ। ଆସନ୍ତୁ ସମସ୍ତେ ଏକ ହୋଇ ତାଙ୍କ ସେବାରେ ମନ ଦେବା। ଗଛଟିଏକୁ, ମଣିଷଟିଏ ଏହି ବାର୍ତ୍ତାଟିକୁ ଆପଣାଇ ନେବା, ନିଜେ ଖୁସି ହେବା, ଆଉ ଅନ୍ୟକୁ ଖୁସି ବାଣ୍ଟିବା। ଆସନ୍ତୁ ନା। ଜୟ ଜଗନ୍ନାଥ।